ମାନେ ନମସ୍କାର। ମୁଁ ଆପଣଙ୍କର କକରମ୍ୟାନ୍ ଆଉ ଆଜି ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତମ। ଆଜି କିନ୍ତୁ ଅଲଗା ପ୍ଲାନ୍ କରିଥିଲି ଭିଡ଼ିଓ ଟିକେ ବନେଇବା ପାଇଁ, କିନ୍ତୁ ଟାଇମ୍ ହେଲା ନାହିଁ। ଯେହେତୁ ଗାଡ଼ିଟା ଯାଇଥିଲା ଗୋଟେ ଜାଗାକୁ, ଗୋଟେ ସାଙ୍ଗ ପିଲାଟା ଯାଇଥିଲା, ତ ଯେଉଁ ଝିଅ ମୋତେ କ୍ୟାମେରା ଉଠାଏ ସେ ଯାଇଥିଲା, ତ ତାର ଆସିବାରେ ଲେଟ୍ ହେଇଗଲା। ସେଥିପାଇଁ ମୁଁ ସେଇ ପ୍ଲାନ୍ଟାକୁ ଆଜି କ୍ୟାନସଲ୍ କରିଦେଲି। ସେଇ ସେଇ ପ୍ଲାନ୍ କାଲି କରିବି, କାହିଁକିନା ଏଇଟା ଲମ୍ବା ଭିଡ଼ିଓ ହେବ ସେଇଟା। ସେଥିପାଇଁ ସେଇ ଭିଡ଼ିଓଟା ମୁଁ କାଲି କରିବି ବୋଲି ପ୍ଲାନ୍ କରିଦେଲି। ତ ଆଜି ସର୍ଟକଟ୍ରେ କରିଦେବି, ବ୍ଲଗ୍ ଭିଡ଼ିଓଟା ଟିକେ କରିଦେଉଛି। ଆଉ ସମୟ ବି ତ ମିଳୁନାହିଁ। ମୁଁ ଭାବିଥିଲି ଭିଡ଼ିଓଟା ବହୁତ ଇଜିରେ ହୁଏ ବୋଲି, କିନ୍ତୁ ଏତେ ଏତେ ମାନେ ସମୟ ଦେବାକୁ ପଡ଼ିବ, ଏମିତି ମୁଁ କେବେ ଭାବିନଥିଲି। ଏବେ ଜାଣୁଛି ଭିଡ଼ିଓ କଲା ପରେ ଯେ ସମୟ ଲାଗେ, ଟାଇମ୍ ସବୁ ଲାଗେ। ତ ଦେଖନ୍ତୁ, ଏଇଟା ଆମର ଆମ ନଦୀ। ଏଇଠି ଆମେ ଗାଧା ଗାଧି କରୁ ସାଙ୍ଗ ପିଲାଙ୍କ ସାଙ୍ଗରେ। ଏବେ ତ ପାଣି ପୁରା କମିଯାଇଛି। ଆଗରୁ ପୁରା ପାଣି ଫୁଲ୍ ଥିଲା, ଏବେ ପୁରା ପାଣି ଧୀରେ ଧୀରେ କମି ଆସିଲାଣି। ତ ଆଉ କ'ଣ କହିବି, ଗଛଲତା ତ ନାହିଁ। ସବୁଆଡ଼େ ତ କଟି କାଟି କୁଟା କରି ସବୁ ଶୂନ୍ୟ କରିସାରିଲେଣି। ଧୀରେ ଧୀରେ ସବୁଆଡ଼େ ଗଛ ମିଳିବ, ଦେଖିବାକୁ ମିଳିବ ନାହିଁ। ପଶୁ ପକ୍ଷୀ ବି ଆଉ ମିଳିବେ କି ନାହିଁ, ଡାଉଟ୍। ତ ମୁଁ କ'ଣ କହିବି, କାଲି ଆପଣ ଅପେକ୍ଷା କରନ୍ତୁ। ବହୁତ ଦୁଃଖ ବି ଲାଗୁଛି, ଭିଡ଼ିଓଟି କରିପାରିଲି ନାହିଁ। ଯେଉଁ ପ୍ଲାନ୍ରେ ମୁଁ ଆସିଥିଲି, ସେ ଭିଡ଼ିଓ ମୁଁ କରିପାରିଲି ନାହିଁ। ଏତେ ବହୁତ ଦୁଃଖ ଲାଗୁଛି, କିନ୍ତୁ କାଲି ନିହାତି କରିବି। ଟାଇମ୍ ବାହାର କରିକି ହେଲେ କରିବି, ଆପଣମାନଙ୍କୁ ଦେଖେଇବି। ଏଇଠି ପ୍ରାୟ ମାଛ ମାଛ ଅଛନ୍ତି, ମାନେ ଛୋଟ ବଡ଼ ମାଛ ଅଛନ୍ତି, ଆସନ୍ତି, ଯାଆନ୍ତି, ଆମେ ଧରୁନୁ। ଆଗରୁ କିନ୍ତୁ ବିଷ ଡଳା ହେଉଥିଲା, ଏବେ ତ ସେମିତି ନାହିଁ। ବିଷ ଡଳା ସରକାର, ଗଭର୍ଣ୍ଣମେଣ୍ଟ ବନ୍ଦ କଲାଣି, ବେଶୀ କେହି ଡାଳୁନାହାନ୍ତି। ତ ବେଶୀ ଲମ୍ବା ଭିଡ଼ିଓ କରିବି ନାହିଁ। ମୁଁ କାଲି ଆପଣମାନଙ୍କ ପାଇଁ ଭଲ ଭିଡ଼ିଓଟେ କରିବି, ନିହାତି ଭାବରେ ଭଲ ଭିଡ଼ିଓ କରିକି ଛାଡ଼ିବି। ଦୁଃଖ କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.